ଜୟ କନ୍ଧମାଳ। କନ୍ଧମାଳ ପରିବାରର ସମସ୍ତ ଭାଇଙ୍କୁ ନମସ୍କାର। ଭାଇମାନେ, ଆମର ଥମାସ ଡିଗାଲ, ଘର ଶଙ୍କରାକୁଲୁ, ତାଙ୍କ ଭଉଣୀଙ୍କ ଦେହ ବହୁତ ଅସୁସ୍ଥ ଅଛି, ଯେଉଁଟାକି ଦେଢ଼ ମାସ ହେଲାଣି ସେ ସମ୍ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ଆମେ ଆସିଥିଲୁ କନ୍ଧମାଳ ପରିବାର ତରଫରୁ ଦେଖା କରିବା ପାଇଁ, କିନ୍ତୁ ଦେଖା ତ ହେଇପାରିଲାନି, କାହିଁକିନା ଆଇସିୟୁ ଭିତରେ ଅଛନ୍ତି। ଆଉ ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସିଏ ଆମକୁ ଜଣେଇଲେ ନିହାତି ଆମେ କନ୍ଧମାଳ ପରିବାର ତରଫରୁ ସାହାଯ୍ୟ ସହଯୋଗ କରିବୁ। ଆଉ ସମସ୍ତ ଭାଇ ତ ଆସିଥିଲୁ, ପ୍ରାୟ ଭାଇ ଆସିଥିଲୁ। ଆଉ ଟିକେ ଖାଲି ବିପଦ ଖାଲି ଶୁଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ କଣ୍ଡିସନ୍ ଅଛି ଭଉଣୀଙ୍କର, ଟିକେ ବିପଦ ଖାଲି କହିଦେବେ। ସିଷ୍ଟମର ତ ଡକ୍ଟର କିଛି କଥା ହେଇନୁ। ଆଉ ଡକ୍ଟର ଆସିଲେ, ଆଜି କଥା ହେଲା ପରେ ମୁଁ ଜଣେଇବି ଆପଣମାନଙ୍କୁ। ଆଇସିୟୁରେ ଅଛନ୍ତି? ଆଇସିୟୁରେ ତ ଅଛନ୍ତି, ସେ ଛାଡ଼ୁନାହାନ୍ତି ବି। ଛାଡ଼ିଲେ କହିଛନ୍ତି, ଡକ୍ଟର ଆସିଲେ ଯେଉଁ ଯେଉଁ କଥା କରିବେ, ସେଇଟା ଜାଣିକି ଆପଣଙ୍କୁ ଜଣେଇବି। ଭାଇମାନେ ଦେଖନ୍ତୁ, କାହିଁକିନା ଭାଇଙ୍କ ତ ଦୁଃଖରେ ଅଛନ୍ତି, ତେଣୁକରି ଦୁଃଖରେ ବି ସେ କିଛି କଥା ବି କହିପାରୁନାହାନ୍ତି, କାହିଁକିନା ବହୁତ ଦୁଃଖ, ଯାହାକି ଦେଢ଼ ମାସ ହେଲା ଆଇସିୟୁରେ ଅଛନ୍ତି। ଆଇସିୟୁ ଭିତରେ ରହିଲା ପରେ ଯାହା ବି ସେ ଦୁଃଖ ଅନୁଭବ କରୁଥିବେ, ନିଜେ ସେ ଜାଣିଛନ୍ତି, ଆପଣମାନେ ବି ଅବଗତ ଅଛନ୍ତି। ତେଣୁକରି ଆଉ ଆମେ ଅଧିକା ବି କଷ୍ଟ ଦେବା ନାହିଁ। ଆଉ ନିହାତି ସମସ୍ତଙ୍କୁ ଅନୁରୋଧ କରାଯିବ ଆମ କନ୍ଧମାଳ ପରିବାର ତରଫରୁ, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆଉ ନିହାତି ଆଜି କନ୍ଧମାଳ ପରିବାର ଯେଉଁ ଠିଆ ହେବ ତାଙ୍କ ପରିବାର ପାଇଁ, ଆଉ ଏଇଟା ବିଶ୍ୱାସ ଅଛି। ଆଉ ସମସ୍ତେ ବି ଆଶା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ ଭାଇଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ। ଜୟ କନ୍ଧମାଳ।